लाइक शेयर कमेंट्स और सब्सक्राइब लगी दो आलोपे हिड़िंग ताबना। सरकार तुम्हें मानिनियो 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 न मानिला रास्ता घाट रे निया जळिबो निया जळिबो निया जळिबो। सपोर्ट करो सपोर्ट करो मयूरभंज सपोर्ट करो सपोर्ट करो सपोर्ट करो मयूरभंज सपोर्ट करो सपोर्ट करो सपोर्ट करो। दाबी नारके दाबी सरकार तुम्हें मानिनियो मानिनियो मानिनियो। আমার দাবি নারকে দাবি সরকার তুমি মানিনিও মানিনিও মানিনিও। আমার দাবি নারকে দাবি সরকার তুমি মানিনিও মানিনিও মানিনিও। আমার দাবি আমার দাবি ন্যায্য দাবি সরকার তুমি মানিনিও আমার দাবি ন্যায্য দাবি সরকার তুমি মানিনিও না মানিলে রাস্তাঘাটরে নিয়া জলিব। আমার দাবি ন্যায্য দাবি সরকার তুমি মানিনিও আমার দাবি ন্যায্য দাবি সরকার তুমি মানিনিও। সান্তালি মুন্ডারি শিক্ষকଙ୍କୁ নিয়মিত করিবা আমার দাবি। সান্তালি মুন্ডারি শিক্ষকଙ୍କୁ নিয়মিত করিবা আমার দাবি। नमस्कार, मु जिला परिषद ग्राम सेवक कोऑर्डिनेशन कमिटी ଯୁବ ସଭାପତି ଅଟେ ଏବଂ ଆଜି ଆମେ ମୟୂରଭଞ୍ଜର ଆଜି ଯେଉଁ ଆଦିବାସୀ ଭାଷା ଶିକ୍ଷକଙ୍କ ନ୍ୟାୟ ଦାବିରେ ଆଜି ଆମେ ମୟୂରଭଞ୍ଜ ବନ୍ଦ କରିଛୁ ଏବଂ ଆଜି ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ମୟୂରଭଞ୍ଜକୁ ଆମେ ବନ୍ଦ କରିକି ରଖିଛୁ ଏବଂ ଆଜି ଏବେ ଅଛୁ ଆମେ କଲେକ୍ଟରଙ୍କ ଅଫିସ୍ ସମ୍ମୁଖରେ। କଲେକ୍ଟର ଅଫିସ୍କି ଆଜି ଆମେ ସବୁ ଗାଡ଼ି ସବୁ ଆମେ ବନ୍ଦ କରିଦେଇଛୁ। ଏହାର କାରଣ ହେଉଛି ଆଜି ଆମ ଏହି 100 ଜଣ ଆଦିବାସୀ ଭାଷା ଶିକ୍ଷକଙ୍କୁ ଆଜି ସରକାରୀ ମାନ୍ୟତା 15 ବର୍ଷ ପରେ ବି ଆଜି ସରକାର ମାନ୍ୟତା ଦେଇନାହାନ୍ତି ଏବଂ ଆଜି ଆମେ ଯେଉଁ ପୋଖରିଆ ଠାରୁ ସେମାନେ ଦୀର୍ଘ 500 କିଲୋମିଟର ପର୍ଯ୍ୟନ୍ତ ସେମାନେ ପଦଯାତ୍ରା କରିବା ପରେ ମଧ୍ୟ ସେମାନେ ନବୀନଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ଆଜି ଭୁବନେଶ୍ୱର ପାୱାର ହାଉସ୍ ଛକଠାରେ ସେମାନେ ନିଜ ରାସ୍ତା କଡ଼ରେ ସେମାନେ ଆଜି ଶୋଇଛନ୍ତି। ସେ ମଶା ମାଛି ତାଙ୍କର ଭୋକ ଶୋଷରେ ସେମାନେ ଶୋଇଛନ୍ତି, ଯେଉଁଟାକି ମଶାଙ୍କ ଦାଉରୁ ସେମାନେ ଆଜି ମ୍ୟାଲେରିଆ ଥଣ୍ଡା ଜ୍ୱରଠାରେ ପୀଡ଼ିତ ଅଛନ୍ତି ଏପର୍ଯ୍ୟନ୍ତ। କିନ୍ତୁ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସାକ୍ଷାତ ନ ଦେଇ ତାଙ୍କୁ ସେମାନେ ଅଧା ମାନେ 6-7 କିଲୋମିଟର ଦୂରରେ ପୋଲିସ ମାଧ୍ୟମରେ ତାଙ୍କୁ 144 ଧାରା ଜାରି କରି ତାଙ୍କୁ ଅଟକ ରଖିଛନ୍ତି। ମୁଁ ଏତିକି କହିବି, କେଉଁ ଭାବରେ ସେ ମୁଖ୍ୟମନ୍ତ୍ରୀ ଆଜି ମୟୂରଭଞ୍ଜର ସମସ୍ତ ଆଦିବାସୀ ତାଙ୍କୁ ସମର୍ଥନ ଦେଇ ସମସ୍ତ ଭୋଟ ଦେଇଥିଲେ, କିନ୍ତୁ ଆଜି ମୟୂରଭଞ୍ଜର ଏଇ ଆଦିବାସୀ ଭାଷା ଶିକ୍ଷକଙ୍କୁ ସେ କେତେ ଭାବରେ ନିର୍ଯାତନା ଦେଉଛନ୍ତି କାହିଁକି? ମୁଁ ଏତିକି କହିବି ଯେ ମୟୂରଭଞ୍ଜରେ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଦାନ ଦେଇଛି ସେଇଟା ଆମେ ତ କହିପାରିବୁନି, କିନ୍ତୁ ଓଡ଼ିଶାବାସୀ ସେଇଟା ଜାଣିବା ଦରକାର, ହୃଦୟଙ୍ଗମ କରିବା ଦରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ ବି ଜାଣିବା ଦରକାର। ତେଣୁ ମୁଖ୍ୟମନ୍ତ୍ରୀ ଇଏ ସରକାରଙ୍କୁ ଇଏ ସରକାର ଠାରୁ ଜିତିଲା ପରେ, ସରକାର ହେଲା ପରେ ସେ ଯୋଉ କହୁଥିଲେ ଗାଁକୁ କାମ, ନାରୀକୁ ସମ୍ମାନ, କିନ୍ତୁ ଆଜି ଏତିକି କହିବି ମୁଁ, ନାରୀକୁ ଆଜି ଭୁବନେଶ୍ୱରର ପାୱାର ହାଉସ୍ ମାନେ ରାସ୍ତା କଡ଼ରେ ଆଜି ଦାରି ସଜେଇଛନ୍ତି କିଏ? ମୁଖ୍ୟମନ୍ତ୍ରୀ। କୋଉ ହିସାବରେ ଆଜି ତାଙ୍କୁ 3200 ଟଙ୍କାରେ ଆଜି 15 ବର୍ଷ ଧରି ଖଟେଇଲେ ଏବଂ ଡିପିସି ଅଫିସରେ 34 ଦିନ ଧରି ଯୋଉ ସେମାନେ ଧାରଣାରେ ବସିଥିଲେ, ତଥାପି ଇଏ ମୁଖ୍ୟମନ୍ତ୍ରୀ ଶୁଣି ନାହାନ୍ତି। ତେଣୁ ଆଜି ସେମାନେ ପୋଖରିଆ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସେମାନେ ପଦଯାତ୍ରା କଲେ ପରେ ବି ଆଜି ଇଏ ମୁଖ୍ୟମନ୍ତ୍ରୀଙ୍କ କାନ କାଲା ହେଇଯାଇଛି, ଆଖି ଅନ୍ଧ ହେଇଯାଇଛି। ତେଣୁ ଏଇ ମୁଖ୍ୟମନ୍ତ୍ରୀଙ୍କୁ ଭବିଷ୍ୟତରେ ଏଇ ଆଦିବାସୀ ସମାଜ ବା ଏଇ ମୟୂରଭଞ୍ଜବାସୀ ତାଙ୍କୁ ଜବାବ ଦେବା ପାଇଁ ପ୍ରସ୍ତୁତ ହେଇଗଲେଣି। ତେଣୁ 2000 ଆଗକୁ ଯୋଉ ଆମର ନିର୍ବାଚନ ଅଛି, ସେ ଭିତରେ ସେ ଜବାବ ନିଶ୍ଚିତ ଭାବରେ ପାଇବେ। ତେଣୁ ମୁଁ କହିବି, ଇଏ ନବୀନ ସରକାର ହାୟ ହାୟ, ଇଏ ନବୀନ ସରକାର ହାୟ ହାୟ, ଇଏ ନବୀନ ସରକାର ଛି ଛି, ଇଏ ନବୀନ ସରକାର ଛି ଛି। ନମସ୍କାର। अभी मरांग भूल मिटांग जब नोड़े ओचा खर्चा कर दे ना मुंह ना लगा। जय पैसा, जय पैसा, जय पैसा, जय पैसा, जय पैसा, जय पैसा। जे एम एम जो मेरा उनी हो मनोर मिलित मेना माझी पारगना मेना कोआ नोकाते आरहो आयमा संगठन मेना कोआ नोरे आबो सामिल मेना कोआ और नोआ सामिल रे तहे तहे 12 घंटे तले चेतावनी ले माई कना जो माचेत को तहे भुवनेश्वर बाजार रे सेकंड रास्ता रे तहे मेना कोआ ओना साथे आली आपो चला गिति चेतावनी बड़ाई दरे का तो तिना कष्ट अनुभव कना ओडे 144 को दरे तेरी का और उनको नको इतना हो को बोला कर कोआ और नोका को ये कर कोआ तो नोका असुविधा रे मेना कोआ ओनते सराम बहुत खेलवाड़ और भारत जगत रिन खेलवाड़, उड़ीसा जगत रिन खेलवाड़ और अपना आगामी दिन रे जेमते बहुत लगी ते जतो भूल बनतियारा नोका बन भूल बनतियारा दिन हिलो नोआ सरकार मौजूद भारत वर्ष रे आलो हिलो।